ଆଜି ଅଛନ୍ତି ତ ପୂଜା ମାଆଙ୍କର ଚାଲିଛି ଆଜି ସନ୍ଧି ପୂଜା ମଧ୍ୟ ସମାପନ 10:33 ଆରମ୍ଭ କରାଗଲା 11:21 ସନ୍ଧି ସମାପନ କରାଗଲା ଭଗବତୀ ଏହି ସନ୍ଧି ସମୟରେ ମହିଷାସୁରକୁ ବଧ କରିଥିଲେ ସେହି ସନ୍ଧି ମୁହୂର୍ତ୍ତ ସମୟରେ ଭଗବତୀ ମହିଷାସୁରକୁ ବଧ କରିଥିଲେ ବୋଲି ସନ୍ଧି ପୂଜା କରାଗଲା ଆଜି ଅଷ୍ଟମୀରେ ଚଣ୍ଡୀପାଠ ନବ ଦେବୀଙ୍କର ଷୋଡ଼ଶ ପୂଜାର ପୂଜା ନବପତ୍ରିକା ପୂଜା ନବଦିକା ସ୍ନାନ ବ୍ରହ୍ମାଜୀ ପୂଜା ଚତୁର୍ଥୀ ପୂଜା ଅଶ୍ୱ ଖଡ଼ଗ ଆଦି ପୂଜା ଖଡ଼ଗ ପୂଜା ଅସ୍ତ୍ର ପୂଜା କରାଗଲା ଚଣ୍ଡୀପାଠ ହୋମ କରାଯିବ ଏବଂ ଅଷ୍ଟମୀ ଭିତରେ ଆଜି ବଳିଦାନ କରାଯାଇଛି ଅଣାପଣ ଦିଆହେଇଛି ରାତିରେ ମଧ୍ୟ ଆଉ ଗୁପ୍ତ ପୂଜା ମଧ୍ୟ ମାଆଙ୍କର ଅଛି ଅଷ୍ଟମୀ ଭିତରେ ପୂଜା କରାଯିବ ରାତିରେ କାଲି ହେଉଛି ନବମ ପୂଜା ନବମୀରେ ବିଭିନ୍ନ ପ୍ରକାର ପୂଜା ଅନ୍ୟ ଅଛି ନବମୀରେ ପ୍ରଥମ ଶୈଳପୂତ ଏଠି ଦ୍ୱିତୀୟ ବ୍ରହ୍ମଚାରିଣୀ ତୃତୀୟ ଚନ୍ଦ୍ରଘଣ୍ଟାରୀ ଚତୁର୍ଥ ଆଦି କୁଷ୍ପାଣ୍ଡବମ ଏହିପରି କୁମାରୀ ପୂଜା କାଲି କରାଯିବ ସୂର୍ଯ୍ୟ ପୂଜା କରାଯାଏ ମଣ୍ଡଳ ପୂଜା କରାଯିବ କୁମାରୀ ପୂଜା ଚଣ୍ଡୀପାଠ ମଧ୍ୟ କାଲି ଆହୁତି କରାଯିବ ବିଜୟ ଦଶମୀରେ ଭଗବତୀଙ୍କ ଅପରାଜିତା କରାଯିବ ଅପରାଜିତା ଆହୁତି କରାଯିବ ଏବଂ ଦେବୀକି ବିସର୍ଜନ ସବଳାୟ ବିସର୍ଜୟ ସବଳର କ୍ଷେତ୍ରରେ ଭଗବତୀ ବିସର୍ଜନ କରାଯାଏ ବହୁତ ଭୁବନେଶ୍ୱରୀ ଅସୁନଗଡ଼ର ବହୁତ ବଢ଼ିଆ ହେଇଛି ସାଜସଜା ବହୁତ ସୁନ୍ଦର ହେଇଛି ଆଉ ରାତିରେ ତ ବହୁତ ଭିଡ଼ ବହୁତ ଲୋକ ଆଉ ଭଲ ପୂଜା ଭଲ ଚାଲିଛି ଆଉ ଥରେ ମାଆ ଆସୁଛନ୍ତି ଇଏ ତ ଏଇ 3 ଦିନର ଯାତ୍ରା 3-4 ଦିନର ସମସ୍ତ ଭିଡ଼ ବହୁତ ବହୁତ ଖୁସି ଭିତରେ ବହୁତ ଲୋକ ବୁଲୁଛନ୍ତି ସବୁଆଡ଼େ ଭୁବନେଶ୍ୱର ସାରା ବହୁତ ବଢ଼ିଆ ବଢ଼ିଆ ତୋରଣ ହେଇଛି କିନ୍ତୁ ରସୁଲଗଡ଼ର ବହୁତ ଭଲ ସୁନ୍ଦର ତୋରଣଟି ହେଇଛି ତୋରଣ ହେଉଛି ଏଇଟା କାଳ୍ପନିକ ତୋରଣ ଆମ ଓନ୍ ଆଇଡ଼ିଆ ନିଜ କନସେପ୍ଟରେ ତିଆରି ହେଇଛି ରସୁଲଗଡ଼ ପ୍ରତିବର୍ଷ ଭରି ଏ ବର୍ଷ ନୂଆ ଲୋକଙ୍କୁ ଇନୋଭେଟିଭ୍ ଦେଇଦେଇକି ଯାଇଛି ଇନୋଭେଟିଭ୍ କରି ଡିଜାଇନର ଦେଇଦେଇକି ଯାଇଛି ଏ ବର୍ଷ ପ୍ଲାଷ୍ଟିକ୍ ବ୍ୟାନ୍ ଉପରେ ଲଗେଇ ଆମର ନୂଆ କନସେପ୍ଟ ତିଆରି ହେଇଛି କପଡ଼ା ଫୁଲରେ ତିଆରି ସୋଲ ତିଆରି ଇନ୍ଦ୍ରପୁରୀ ଆମର ତୋରଣ ନାଁ ଦିଆଯାଇଛି ଇନ୍ଦ୍ରପୁରୀ ଆଉ ହାତୀ ଆଉ ତା'ର କାତୁ କାଳୁକାର୍ଯ୍ୟରେ ତା'ର ତିଆରି ହେଇଛି ଇନ୍ଦ୍ରପୁରୀ ମହଲରେ ତିଆରି ହେଇଛି ଆମ କମିଟି ତରଫରୁ ଏଠି 150 ଭଲ୍ୟୁଣ୍ଟର ରହିଛନ୍ତି ଏବଂ 50 CCTVର ବ୍ୟବସ୍ଥା ହେଇଛି ଅଲଗା ସିକ୍ୟୁରିଟି ବି ଅଛନ୍ତି ଆମର 40-45 ସିକ୍ୟୁରିଟି ବି କରୁଛୁ ଓ ଆମର ରହିଲା ଯେଉଁ ବୃଦ୍ଧ ଲୋକଙ୍କ ପାଇଁ ଏଜେ ଲୋକଙ୍କ ପାଇଁ ତାଙ୍କ ପାଇଁ ଏବଂ ଲୋକଙ୍କ ପାଇଁ ହ୍ୱିଲ୍ ଚେୟାର୍ ବ୍ୟବସ୍ଥା ବି କରାଯାଇଛି